আসুন আমরা পড়ি যাবো থেকে না জোরে করে দিচ্ছি আচ্ছা गाइस अब हम जा रहे हैं घंटों तारिणी घंटों तारिणी केवंझर हम लोग बस में जा रहे हैं पहुंच गए गोड़ धोल ना ओए गोड़ धोल ना चलो जल्दी रखो तुम जाई सर भगवान हाँ मोर स्पेशल रहा चल अरे जोता रखा हाउ म किए रख झगड़ा कटाई गई देख सब झगड़ा कर बुझा तू कैसे कर तू शेयर जाऊ भोग आन कि भोग के आन कह जाऊँ जोता रखली बट सक्स काढ़िया भूल गली जाऊँ सक्स काढ़ कि बुद्धि मोर सब कुछ भूल जाऊँ भल थी हम जोता एवं आम भोग नापा जाऊँ यहाँ भोग नवा आम टिकेट काउंटर को जाऊँ
ଚାଲୁନୁ ତୁ ତ କ'ଣ ସୁଟ୍ ଚାଲିଛି କେମିତି ଫଟୋ କ'ଣ ଉଠୁଛି ଖାଇବାକୁ ଯାଇଥିଲି ବୋଉ ବୋଉ ତୁ ମା ତାରିଣୀଙ୍କ ମନ୍ଦିର ଆସି ତତେ କେମିତି ଲାଗୁଛି କ୍ୟାମେରା ଦେଖିଛ କ୍ୟାମେରା ମୁଁ ବହୁତ ଆଗ୍ରହୀ ରହୁଥିଲି ମାଆଙ୍କୁ ଦେଖିବି ବୋଲି ସବୁବେଳେ ଆମ ଗାଁ ତାରିଣୀ ଟୋଟାଲି ଆସିନଥିଲି ଆସିଥିଲେ କ'ଣ ହେଲା ଆସିଥିଲି କିନ୍ତୁ ମୋର ତାରିଣୀ ପ୍ରତି ବହୁତ ମୋର ଭକ୍ତି ଆମ ଗାଁରେ ତାରିଣୀ ଅଛନ୍ତି ତାଙ୍କ ପ୍ରତି ପ୍ରତି ମଙ୍ଗଳବାର ଦୀପ ଜାଳିବାକୁ ଯାଇ ଫୁଲ ତ ଯାଇ ଆଉ ମା ତାରିଣୀ ମୋ ମନସ୍କାର ପୂର୍ଣ୍ଣ କଲେ ମୁଁ ଆସିକି ବୁଲିକି ଗଲି ପୁଣି ଆଉ ଗୋଟେ ମନସ୍କାର ମୋର ପୂର୍ଣ୍ଣ କଲେ ପୁଣି ଆସିକି ବୁଲିକି ଗଲି ଆଉ କରୁନି ମୋତେ ଖାଏ ଆଉ ଖାଇବା ଆଉ ଖାଇବା ଆଉ ଗୋଟେ ବାହାଘର ଥିଲେ ସେ ଆଉ ଥରେ ଆସିବ ଜଲ୍ଦି ଜଲ୍ଦି ବାହାଘର ଜଲ୍ଦି ଜଲ୍ଦି ବାହାଘର ନା ନା ତାହେଲେ ଆଉ ଗୋଟେ କାମ ଛୁଆ ଛୁଆ ତାର ହେଇଗଲା ହେଲା ବୋଲି ଖେଲା ହେଇ ସାଇଲା ପରେ ଯେ ପୁଣି ଆସିବ ବସିଲା ମତେ ବସେଇ ତୁ ଏଇଠି ବସ ବିପଦରେ ମତେ ସାହା ହେଇଛି ଠିକ ମା ଅଛନ୍ତି ଭଲ ଗୋଟେ କ୍ଲିପ୍ ହେଇଛି ଭାଇ ସେଇଟା ନିଶ୍ଚୟ ଛାଡ଼ିବି ଭାଇରାଲ ହବ ସିଓର ଦେଇ କ'ଣ ହାତ ହଲେଇ ଦଉଛି ଚାଲ ଆଉ ମୁଁ ସବୁ ଛାଡ଼ିଦେବି
ବସିବା ଦେଖେ ସେ ତାର ବୁଲକୁ ବୁଲି ପାରିଲେ ତାର ବସିବ ବୁଲିବା ବସେଇ ମତେ ସାଇଡ ଦେ हरे कृष्णा ଏଟା ହେଉଛି ମୋବାଇଲ ରଖେଇବା ମୋବାଇଲ ଟୋଟାଲି ଆଲାଉ ନାହିଁ ଏଠି ଭିତରକୁ ତେଣୁ ଏଠି ମୋବାଇଲ ରଖିବା ପାଇଁ ତମେ ଏଇଠି ଆସିପାରିବ मोबाइल लेकिन अलाउ नहीं भितर के अलाउ नहीं इन लेखा ही दिखा दो कैमरा मोबाइल ना बस अभी बाहर के ତାପରେ ସିଏ ଆସିଲେ ତାପରେ ଆମେ ଯିବୁ सामान दर्शन कर आगे तापर आम साइड वाला आसते सोई जल्दी गाड़ी सोई एटी माँ सोई एटी मम्मी सोई सबू एटी सोई तू फटो उठा एटी आम अन्न प्रसाद ग्रहण कर भात खेचुड़ी पोटल चलो स्टार्ट करो जय माता दी हरियाणा आम आसिक पहुँची गलु आम घरा किए पूरा पानीमय तत्ते